আরে আরে কଣ ହେଲା ସେଠି ସେଠି ଭୂତ ଦେଖିଲି ଭୂତ ଆରେ ରାତି ସାତଟାରେ କି ଭୂତ ବିଶ୍ୱାସ ହଉନି ଚୋର ହେଇଥିବେ ନାଇଁ ଭବାନୀ ଭୂତ ଦେଖିଛି ଚୋର ଭୂତ ଚୋର ବିଶ୍ୱାସ ହଉନି ନା ଏକା ତଳକୁ ଲଗେଇଲେ ଉପରକୁ ଆସିଲା ନା ମୋର ବିଶ୍ୱାସ ହଉନି ଆସ ହଉ ଦେଖିବା ତା ଭୂତ କାହିଁକିରେ କୋଉଠି ଭୂତ ଦେଖିବ ହଁ ଦେଖିବା ଗାଡି ଫାଡି ହାତକୁ ଆସିବନି କେଡେ କେଡେ ବାଳ ଭୂତକୁ ଏମିତି ଉଡେଇ ଦେଇଛି ଏଇଟା କି ବାଳ ଭୂତ କାହିଁ ତାହେଲେ ଦେଖ ହେଇଠି ଭବାନୀ ଭୂତ ଦେଖିଲ ଏବେ କି ଭୂତ ବେ